ବୈଶାଖ ମାସର ଆଗମନରେ ପାଣି ବୁନ୍ଦାଏ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପଶୁପକ୍ଷୀମାନଙ୍କ ଠାରୁ ମଣିଷ ପର୍ଯ୍ୟନ୍ତ ଡହଳ ବିକଳ ବୁନ୍ଦାଏ ପାଣି ପାଇଁ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ପାଇଥିଲୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟବର୍ତ୍ତୀ କାପ୍ତାପଲ୍ଲୀ ପଞ୍ଚାୟତର ବୁରୁଦେଇ ଗ୍ରାମରେ। ଏହି ଗ୍ରାମରେ 50 ପରିବାର ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ଯାହା 2-3 ବାଲ୍ଟି ବାହାରିବା ପରେ ଲାଲ ରଙ୍ଗର ପାଣି ଦୂଷିତ ପାଣି ବାହାରେ ଏହି ନଳକୂପରୁ। ଏହି ଲାଲ ରଙ୍ଗର ପାଣି ବାହାରିବା ସହ ନଳକୂପରୁ ପାଣି ବାହାରୁ ନଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଯାହାଫଳରେ କିଏ 1 କିଲୋମିଟର ଯାଇ ଦାହୁକା ନଦୀକୁ ପାଣି ଆଣିବା ପାଇଁ ଯାଆନ୍ତି ତ ଅନ୍ୟ କେହି ଚୁଆ କରି ପାଣି ବାହାର କରନ୍ତି। ଦେଶ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗ୍ରାମକୁ ପହଞ୍ଚି ପାରିନି ସରକାରଙ୍କ ଯୋଜନା। ସ୍ଥାନୀୟ ପ୍ରଶାସନ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା କଥା କହିଛନ୍ତି ଗ୍ରାମବାସୀ। ଜଣାଇଛନ୍ତି ଆପଣ? ଆମେ ସ୍ଥାନୀୟରେ ଜଣେଇଛୁ, ତଥାପି ବି ତାହେ ଆମ ମାନେ ଇଏ ସ୍ଥାନ ଦଉନାହାନ୍ତି। ଜାଣିକି ବି ଅଜଣା? ହଁ, ଜାଣିକି ବି ଅଜଣା ରହୁଛନ୍ତି। ଆଉ ଏଠି ତ ନଳକୂଅରେ ପାଣି ହଉନି, ଆଉ 2 ବାଲ୍ଟି ହବ ମାରିଦେଲେ ଆଉ 2 ବାଲ୍ଟି କି ନିଅଣ୍ଟ ହେଇଯାଉଛି। ଆଉ ଆମେ ତ ଯାଇକି ନଦୀରୁ ଆଣୁଛୁ, ବର୍ଷା ହେଲେ କଣ ଆକରୁ ଯାଇକି, ଏବେ ସିନା ନଳକୂଅ ହେଲା ବୋଲିକି ଗାଁର ପାଣି ବୋଲିକିରି ଧାଉଁଛୁ ଯେ, ଆଉ ବର୍ଷା ହେଲା ଆମେ କଣ ଆକୁ ଯାଇକି ଆଣୁଛୁ। ଏବେ ଆଉ ନଦୀରୁ, ନଦୀ ତ ବଢି ଯାଇଥିବ, ନଦୀରୁ ଆଉ କୋଉଠୁ ଆଣିପାରୁଛୁ? କଣ ଆକରୁ ଯାଇକି ଆଣୁଛୁ ନଦୀ ବଢିଲେ? ହେଲେ ନଳକୂଅ ହେଲା, ନଳକୂଅରେ ପାଣି ହଉନି, ଆଉ ଏବେ ଦେଖୁଛୁ 2 ବାଲ୍ଟି ହବ ମାରିଦେଲେ ଶୁଖିଲା ହେଇଯାଉଛି। ବର୍ଷା ଯୋଉ ଦିନଠୁ ନଳକୂଅ ଖୋଳା ହେଲା, ବର୍ଷା ହବ ଖାଇଲୁ ପାଣି ଭଲ ହେଲା, ଏବେ ପାଣି ମାରିଦେଲେ ବାଲ୍ଟିରେ ଥୋଇଦେଲେ ସବୁ ନାଲି ପଡିଯାଉଛି। ହେଲେ ଆମେ ଆଉ ପାଣି ଉରା ହେରା ଆଉ ଗ୍ରହଣ କରିପାରୁ, ନଦୀ ପଡିଗଲେ ଯଦି ବର୍ଷା ହେଇଗଲେ ଗୁଳିଆ ପାଣି ଆସିଲା, ଗୁଳିଆ ପାଣି ହେଇଗଲେ ଆମର ଆଉ ପାଣି ମିଳୁନାହିଁ, କଣ ମାକର ଯାଇକିରି ଧରିକି ଆସୁଛୁ ନଥାଇ ଭଳିଆ। ଏବେ ବି ନଦୀରୁ ଆଣୁଛନ୍ତି ପାଣି? ଏବେ ହେଲା ନଦୀରୁ ଏକ ଆଣିଛୁ, ଏବେ କୁଆଡେ ଭାଲିଆ ବଦାରେ ଯିବୁ, ଭାଲିଆ ତୋଳିକି ଆସିବୁ, ଭାଲିଆ ତୋଳିକି ଥୋଇବୁ, 12 ଗୋଟେ ସମୟରେ ନଦୀକି ଯାଉଛୁ, ବାଧଉଛୁ ପାଣି ଧରିକି ଆସୁଛୁ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନର ଅଣଦେଖା ଆଡ଼ୁଆଳରେ ରାଜନେତା ଏହାର ସମାଧାନ ପାଇଁ ଆଗେଇ ଆସିନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଭୋଟ ପାଇଁ କେବଳ ନେତାମାନେ ମାଳମାଳ ଦେଖିବାକୁ ମିଳିଥାନ୍ତି, ଭୋଟ ପାଇଁ ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ସରିଗଲେ କୌଣସି ରାଜନେତାଙ୍କର ଦେଖା ମିଳିପାରୁନଥିବା କଥା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯଦି ନଳକୂପରୁ ପାଣି ନାଲି ପାଣି ବାହାରୁଛି, ତେବେ ପଞ୍ଚାୟତ ତରଫରୁ ଟ୍ୟାଙ୍କରେ ପାଣି ଯୋଗାଇ ଦେବା କଥା ସରପଞ୍ଚ ବାବୁ ଭୁଲି ଯାଇଛନ୍ତି, କିନ୍ତୁ ସେଥିରୁ ମଧ୍ୟ ବଞ୍ଚିତ ଏହି ଗ୍ରାମବାସୀ। ଯଦି ଏହାର ସମାଧାନ ନ କରାଯାଏ ତେବେ ଆଗକୁ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।